ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି, ତ ଆମେ ଚାରି ସାଙ୍ଗ ମେଳ ହୋଇ ବର୍ତ୍ତମାନ ଯାଉଛୁ ପୁରୀ ଅଭିମୁଖେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଇଏ ହେଉଛି ଅଟୋ ମାଲିକ ଆମ ସାଙ୍ଗ ଭୀମା, ଇଏ ହେଉଛନ୍ତି ଏଇ କାର୍ର ମାଲିକ ସାଙ୍ଗ ମଣ୍ଟୁ, ଇଏ ହେଉଛନ୍ତି ଟ୍ରଲର ଡ୍ରାଇଭର ବହୁତ ପଇସା ବାଲା ବଲ୍ହା, ଇଏ ଜଣେ ବଡ଼ ଭାଇ। ଭାଇ ସମସ୍ତେ ଏଠି ପଇସା ବାଲା, ତ ମୁଁ ଜାଣିକି ଜଣେ ଭିକାରୀ, ତ ଆଙ୍କ ସାଥିରେ ଟିକେ ମେଳ ହେଇକି ବୁଲିଯିବା କଥା। ତ ଚାଲନ୍ତୁ ଯିବା ପୁରୀ, ଜଗନ୍ନାଥ ଦର୍ଶନ କରିକି ଆସିବା। ବାଟରେ ଯେହେତୁ ଟିକେ ନିଦ ଲାଗିଲା, ତ ସବୁ ଜାଗାରେ ତ ରାତି ଯାକ ଚା ମିଳୁଛି, ତ ବାଟରେ ଟିକେ ରହିଲୁ ଚା ପିଇବା ପାଇଁ। ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। ଯେହେତୁ ଏବେ ରାତିରେ ଦର୍ଶନ କରିହେବନି ଜଗନ୍ନାଥଙ୍କୁ, ତ ଆମେ ଭାବିଲୁ ଯେ ସମୁଦ୍ର କୂଳ ଟିକେ ବୁଲାବୁଲି କରି ଟାଇମ୍ ଟିକେ ସ୍ପେଣ୍ଡ କରିବା। ତ ସକାଳ ଗାଧାଗାଧି କରି ନିତ୍ୟକର୍ମ ସାରି ଭାବିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ, ଆଉ ଯାହା ବି ପାପ କରିଥିବୁ କେମିତି ଭଗବାନ ଆମର ପାପ କ୍ଷୟ କରନ୍ତୁ, ତାଙ୍କୁ ଗୁହାରି କରିକି ଆସିବୁ। ତ ଦୂରରୁ ମନ୍ଦିର ଦେଖାଗଲା। ମନ୍ଦିର ଦେଖିଲା ପରେ ମନରେ ଗୋଟେ ଆହୁରି ଭକ୍ତି ବଢ଼ିଗଲା। କେମିତି ଅଲଗା ଅଲଗା ପ୍ରକାର ଟିକେ ଲାଗିଲା ଜଗନ୍ନାଥ ଦର୍ଶନ, ମାନେ ମନ୍ଦିର ଦର୍ଶନ କଲା ପରେ। ଆପଣ ତ ନିହାତି ଭାବେ ଯେଉଁମାନେ ସବୁ ଆସୁଛନ୍ତି ଜଗନ୍ନାଥ ପ୍ରେମୀ, ଆପଣ ନିହାତି ଜାଣିଥିବେ। ତ ବର୍ତ୍ତମାନ ଗାଡ଼ି, ଏଇଟା ହେଉଛି ଗାଡ଼ି ପାର୍କିଂ କରିବା ପାଇଁ ଜାଗାଟା। ଚାରି ମହଲା ବିଲ୍ଡିଂର ଗୋଟେ ବର୍ତ୍ତମାନ ଘର କରାହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ଆଗରୁ ମାନେ ତିଆରି ଚାଲିଥିଲା ମୁଁ ଯେତେବେଳେ ଆସୁଥିଲି। ତ ଏଠି ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆପଣ ଏଇଠିକି ଯିବେ। ଯେଉଁ ଦେଖୁଛନ୍ତି ଯେଉଁ ଗାଡ଼ିର ଥୁଆ ହେଇଛି, ଏଇଟା ହେଉଛି ବ୍ୟାଟେରୀ ଗାଡ଼ି। ଏଗୁଡ଼ା ହେଉଛି ପୁରୀ ପ୍ରଶାସନ ତରଫରୁ, ମାନେ ଏଇଟା ଗୋଟେ ସୁବିଧା କରାହେଇଛି, ଯାହା ଏଇଠି ଆପଣ ଗାଡ଼ି ପାର୍କିଂ କରିବେ, ଏଇଥିରେ ବସିକି ଆପଣ ମନ୍ଦିର ଠିକି ନେଇକି ସେ ଆପଣ ଛାଡ଼ି ଦେଇକି ଆସିବେ। ପୁଣି ମନ୍ଦିର ଦର୍ଶନ କରିସାରିଲା ପରେ ଆପଣଙ୍କୁ ରିଟର୍ଣ୍ଣ ଆଣିକି ଆପଣଙ୍କ ଗାଡ଼ି ପାଖରେ ଛାଡ଼ିବେ। କୌଣସି ପଇସା ନେଇ, ପୁରା ନିଃଶୁଳ୍କ ମାଗଣାରେ। ଆପଣ ମନ୍ଦିର ପ୍ରଶାସନ ତରଫରୁ ଦେଖନ୍ତୁ ଲେଖା ହେଇଛି, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ଯାହା ବହୁତ ବହୁତ ଧନ୍ୟବାଦ। ଏଇଠୁ ହେଉଛି ମନ୍ଦିର 2 କିଲୋମିଟର। ତ ଆପଣ ଏଠି ଗାଡ଼ି ପାର୍କିଂ କରିବେ, ଫ୍ୟାମିଲି ସହିତ ଆସିଥିଲେ ବି ଏଠି ପାର୍କିଂ କରିବେ ଏବଂ ଫ୍ୟାମିଲି ସହିତ ଏଇ ଗାଡ଼ିରେ ବସିକି ବ୍ୟାଟେରୀ ଗାଡ଼ିରେ ଆପଣ ମନ୍ଦିର ଠିକି ଯିବେ। ପୁଣି ଦର୍ଶନ କରିସାରିକି ପୁଣି ସେ ସେମ୍ ଗାଡ଼ିରେ ରିଟର୍ଣ୍ଣ ଆପଣଙ୍କୁ ସେ ଆଣିକି ଛାଡ଼ିଦେବେ ସେଠି। ଯାହା ଗୋଟେ ବଢ଼ିଆ ବହୁତ ବଡ଼ କାମ କରୁଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ, ଆଉ ସିନିୟର ସିଟିଜେନଙ୍କ ପାଇଁ ଅଲଗା ଗୋଟେ ଗାଡ଼ି, ଆଉ ବାକି ଏମିତି ନର୍ମାଲ୍ ସମସ୍ତଙ୍କ ପାଇଁ ଅଲଗା ଗୋଟେ ଗାଡ଼ି। ଦେଖନ୍ତୁ ବର୍ତ୍ତମାନ ମୋ ସାଙ୍ଗ ଇଏ ହେଉଛି ବଲ୍ହା, ଯେଉଁ ଟ୍ରଲର ଡ୍ରାଇଭର କହୁଥିଲି ପଇସା ବାଲା। ତ ଇଏ ମୋଠୁ ମୋବାଇଲ୍ ଛଡ଼େଇ ନେଇଗଲା, କହିଲା ମୁଁ ଟିକେ ଭିଡ଼ିଓ କରିବି। ମୁଁ କହିଲି ହଉ ହଉ ନେ, ତୁ ଟିକେ କରେ। ଆଉ ତ ଡ୍ରାଇଭର ଭାଇ ଆମର ଏଇ ଗାଡ଼ିର ଆମକୁ ମନା କରୁଥିଲେ ଭିଡ଼ିଓ କରିବା ପାଇଁ, କିନ୍ତୁ ଆମେ କହିଲୁ ନାଇଁ ଭାଇ, ଆମେ ଏତେ ବାଟରୁ ଆସିଛୁ, ଏତେ ଗୋଟେ ସୁନ୍ଦର ଯାହା ହଉ ଗାଡ଼ି ଗୋଟେ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଆପଣ ନେଇକି ଛାଡ଼ୁଛନ୍ତି, ଆମେ ଭିଡ଼ିଓ ଟିକେ କରିବୁ। ତାଙ୍କୁ ବି ଟିକେ ଭିଡ଼ିଓରେ ଆଡ଼୍ କରିଦେଲୁ। ତ ଭାଇମାନେ, ତୁମେ ସ୍ମାର୍ଟ ସିଟିରେ ଯେତେ ବୁଲ କି କଟକରେ ଯେତେ ମାନେ ବୁଲାବୁଲି କରିଥାଉ ରହୁଥାଉ, ଭାଇ ପୁରୀ ଆସିଲେ ଭାଇ ମଜା ଅଲଗା, ଯାହା କୁହ ଭାଇ। ତ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ କିଛି ଫାଙ୍କା ସମୟ ପାଉଛନ୍ତି ତ ସମୟ ବାହାର କରି ଟିକେ ପୁରୀ ଆସନ୍ତୁ। ଏଇଟା ହେଉଛି ବର୍ତ୍ତମାନ ଏଇଠି ମୋବାଇଲ ଆଉ ମନି ପର୍ସ ସମୟ ସେ ରଖିଦେବୁ, ଆଗକୁ ଆଉ ଭିଡ଼ିଓ କରିପାରିବିନି। ଏଇଟା ହେଉଛି 18 ନଳା। ତ ବର୍ତ୍ତମାନ ଫାଇନାଲ୍ ଆମେ ସବୁ ଦେଖାଦେଖି କରିସାରି ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ଆଉ ତ କିଛି ଭିଡ଼ିଓ ଭିତରେ କରିହେଲାନି ଯେହେତୁ ଆଲାଉ ନାହିଁ। ତ ରାତିରେ ଯେହେତୁ